ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ସମସ୍ତଙ୍କୁ ପ୍ରଣାମ କରୁଛି। ତ ଜୟ ସୀତାରାମ ସମସ୍ତଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ଦୟାନିଧି କୃଷ୍ଣ ଦାସ। ତ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୟାନିଧି କୃଷ୍ଣ ଦାସ ବ୍ଲଗ୍କୁ। ତ ଦର୍ଶକ ବନ୍ଧୁ, ଆମ ସନାତନ ଧର୍ମର କିଛି କଥା ଗୁଡ଼ିକ ରହିଛି, ଯାହାଫଳରେ କି ଅନେକ ଲୋକ ଜାଣିନାହାନ୍ତି, ତା ଜାଣିବା ଦରକାର। ସମସ୍ତ ସନାତନୀ ମାନେ ଆମେ ଶିଖା ରଖିବା ଦରକାର, ଶିଖା ତିଳକ ଆବଶ୍ୟକ କରିବା ଦରକାର ଏବଂ ସ୍ନାନ ନିତ୍ୟକର୍ମ ସାରିବା ଦରକାର। କାହିଁକି ନା ସନାତନ ଧର୍ମର ସର୍ବଦା ନିତ୍ୟ ସକାଳୁ ଉଠି ନିତ୍ୟ କାର୍ଯ୍ୟ କରିବେ। ଯେମିତି ସକାଳୁ ଆମେ ଉଠିବା, ସ୍ନାନ କର୍ମ ସାରି, ଆମର ପୂଜା ନୀତିକାନ୍ତି ସାରି ନିତ୍ୟ କାର୍ଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରିବା। ଯେମିତି ବ୍ରହ୍ମ ମୁହୂର୍ତ୍ତରେ ସର୍ବଦା ଉଠିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ସୂର୍ଯ୍ୟ ଉଦୟ ହେଲା ପରେ ଆପଣ ଯେଉଁ ଅର୍ଘ୍ୟଟା ପ୍ରଦାନ କରୁଛନ୍ତି, ସେଇଟା ଅତି ପ୍ରଭାବ ନୁହଁ, ଯାହାଫଳରେ କି ସେତେବେଳେ ସୂର୍ଯ୍ୟ ଉଦୟ ହୋଇସାରିଥିବ। ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ବ୍ରହ୍ମ ମୁହୂର୍ତ୍ତ ଉଦୟ ହେବା ପୂର୍ବରୁ ଆପଣ ଉଠି ଯେପରି ଭାବରେ ଆମର ରାତି 4ଟା 5ଟା ଭିତରେ ହିଁ ପୂଜା ନିତ୍ୟକର୍ମ ସାରିବା ଦରକାର। ତ ଏହାଦ୍ୱାରା ଆମର ଭଲ ହୋଇଥାଏ। ଜୟ ଜଗନ୍ନାଥ। ତ ଏଇ ଯେଉଁ ଆମର ଶିଖା ରହିଛି, ସମସ୍ତେ ବୈଷ୍ଣବ ବା ସମସ୍ତେ ଆମର ହିନ୍ଦୁ ଧର୍ମରେ ସନାତନୀ ମାନେ ଶିଖା ରଖିବା ଦରକାର ଏବଂ ତିଳକ ଧାରଣ କରିବା ଦରକାର। କାହିଁକି ନା ତିଳକ ଲଗେଇବା ସମୟରେ ଆପଣ ଗୃହସ୍ଥମାନେ ବି ସମସ୍ତେ ଲଗେଇ ପାରିବେ ତିଳକ। କାହିଁକି ନା ତିଳକ ଲଗେଇବା ଦ୍ୱାରା ଆମ ଶରୀର, ମନ, ପ୍ରାଣ ସ୍ଥିର ହୋଇଥାଏ ଏବଂ ସର୍ବଦା ଭଗବାନ ମସ୍ତକରେ ରହିଥାନ୍ତି। ଏବଂ ଆମର ଯେଉଁ ରହିଛି, ଆମର କୌଣସି ଜାଗାକୁ ଆମେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ଯେଉଁଠି ବି ଯାଉଛନ୍ତି, ଆମର ସର୍ବଦା ଯଦି ମଥାରେ ତିଳକ ରହିଥାଏ, ତାହେଲେ ଅକାଳ ମୃତ୍ୟୁ ଘଟଣା ଘଟିନଥାଏ। ତ ସର୍ବଦା ତିଳକ ଧାରଣ କରନ୍ତୁ, ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ତ ଯଦି ତିଳକ ମନ୍ତ୍ର ଜାଣିନାହାନ୍ତି, ତ ଗୋଟାଏ ଟୋପା ହେଲେ ଲଗାନ୍ତୁ। ଯଦି ମନ୍ତ୍ର ମୁଁ କହୁଛି ଆପଣ ସମସ୍ତଙ୍କୁ, ତ ଯଦି ଆପଣ ତିଳକ ଧାରଣ କରୁଛନ୍ତି, ଯଦି ଗୋଟାଏ ଟୋପା ଲଗାଉଛନ୍ତି କିମ୍ବା ଅନ୍ୟ କୌଣସି ତିଳକ ଲଗାଉଛନ୍ତି, ଯେପରି ମୁଁ ରାମାନୁଜାଙ୍କ ତିଳକ ଲଗାଇଛି। ତ ଯଦି ରାମାନୁଜା ଲଗାଉଛି, ତାପରେ ଓಂ କେଶବାୟ ନମ କହି ଏଇଗୁଡ଼ାକ ଲଗେଇବ, ଏଇ ଗୋଟାକ। ଆଉ ଯଦି ଆପଣ ଗୋଟାଏ ଟୋପା ଲଗାଉଛନ୍ତି, ତାହେଲେ ଏଇ ମନ୍ତ୍ରଟି କିଛି ଅଛି: ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ବଦା ହରତେ ନିତ୍ୟଂ ଲକ୍ଷ୍ମୀ ବସନ୍ତି ହି ସର୍ବଦା। ଏଇ ମନ୍ତ୍ର କହି ମସ୍ତକରେ ତିଳକ ଧାରଣ କରିବେ, କଣ୍ଠରେ ଧାରଣ କରିବେ, ଶିଖା ରଖିଥିବେ, ଶିଖାରେ ଟିକେ ଧାରଣ କରି ପ୍ରଣାମ କରିବେ। ତ ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।